ଓଡ଼ିଶାରେ ବିଭିନ୍ନ ଜାଗାକୁ ଗଲେ ବିଭିନ୍ନ ଟାଇପ୍ର ନେଚର୍ ଆମେ ଦେଖୁ, ଆଉ ସବୁ ଜାଗାରେ ଟିକେ ଟିକେ ସିଜନ୍ ବି ଚେଞ୍ଜ ହୁଏ। ମୁଁ ଯେଉଁଠି ଏବେ ଆସିଛି ସେଠି ଟିକେ ଟିକେ ବର୍ଷାଳିଆ ପାଗ ଦେଇଛି, ଆଣ୍ଡ ଆଇ କ୍ୟାନ୍ ହିୟର୍ ଦ ବ୍ୟୁଟିଫୁଲ୍ ସାଉଣ୍ଡ ଅଫ୍ ୱାଟର୍, ଦ ବ୍ରିଜ୍ ଇଜ୍ ବ୍ଲୋଇଂ। ଓଡ଼ିଶା ଟୁରିଜମ୍ ପ୍ରେଜେଣ୍ଟସ୍ ଏକ୍ସପ୍ଲୋର୍ ଓଡ଼ିଶା, ପାୱାର୍ଡ ବାଇ ଆଦିତ୍ୟ ମୋଟର୍ସ, ସ୍ପେଶାଲ୍ ମୁଭମେଣ୍ଟ କ୍ୟାପ୍ଚର୍ଡ ବାଇ ନିକନ୍। ଭୁବନେଶ୍ୱରରୁ 60 କିଲୋମିଟର୍ସ, କଟକରୁ 30-35 କିଲୋମିଟର୍ସ, ଚୌଦ୍ୱାର ପାଖରେ ଡମଡମଣି ଅମେଜିଂ ପ୍ଲେସ୍। ଏଠି ଗୋଟେ ସୁନ୍ଦର ଡ୍ୟାମ୍ ଅଛି, ପାହାଡ଼ ଅଛି, କଟକ ଭୁବନେଶ୍ୱର ପାଖରେ ଏତେ ବ୍ୟୁଟିଫୁଲ୍ ସିନେରୀ, ଆଇ ଡୋଣ୍ଟ ଥିଙ୍କ୍ ୱିଲ୍ ଗେଟ୍ ଇଟ୍। ତ ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି କି କଟକରେ ରହୁଛନ୍ତି, ଅବଭିଅସ୍ଲି ଏଇଟା ଆପଣଙ୍କ ପାଇଁ ପାଖ ପଡ଼ିବ। ଗୋଟେ ଫରେଷ୍ଟ ଅଛି ଆଣ୍ଡ ଏଇ ଜଙ୍ଗଲଟା କପିଳାସ ସାଙ୍ଗରେ କନେକ୍ଟେଡ୍, ଆଣ୍ଡ ଇଫ୍ ୟୁ ୱାଣ୍ଟ ୟୁ କ୍ୟାନ୍ ଟେକ୍ ଅ ଟ୍ରେକ୍ ଅଲ୍ସୋ। ଟ୍ରେକ୍ କଲାବେଳେ ଟିକେ ଡେଞ୍ଜର ଅଛି ଯେ ହଁ ହାତୀ ମେ ବି ଭାଗ ବି ବାହାରି ପାରନ୍ତି, ବଟ୍ ଶୀତ ଦିନେ ଦ ଟ୍ରେକ୍ ଇଜ୍ ବ୍ୟୁଟିଫୁଲ୍। ଏଠାରେ ତିଆରି ହୋଇଥିବା ନୂଆ ଡ୍ୟାମ୍ର ଶୋଭା ଖୁବ୍ ଆକର୍ଷଣୀୟ, ଲାଗେ ଯେମିତି ଆମେ ଆଉ ଏକ ପାଣିର ପୃଥିବୀରେ ଅଛୁ। ପୁଣି ଅଦୂରରେ ମାଳମାଳ ପାହାଡ଼ର ଦୃଶ୍ୟ ଓ ଏଠାର ସବୁଜ ବଳୟ ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରିଥାଏ। ଟାଙ୍ଗି ଚୌଦ୍ୱାର ବ୍ଲକ ଅଞ୍ଚଳରେ ଆଉ ଏକ ପ୍ରମୁଖ ପିକନିକ୍ ସ୍ପଟ୍ ହେଲା ଡମଡମଣି। ମା ଡମଡମଣି ପୀଠ ଗଢ଼ି ଉଠିଥିବା ଜାଗାକୁ ଏକଦା ପାଣ୍ଡବମାନେ ଆସିଥିବାର କୁହାଯାଏ। ଓଡ଼ିଶାରେ ବହୁତ ଜାଗା ଅଛି ବୁଲିବା ପାଇଁ, ଏକ୍ସପ୍ଲୋର୍ ଓଡ଼ିଶାରେ ୱି ହାଭ୍ ଭିଜିଟେଡ୍ ମେନି ପ୍ଲେସେସ୍, କିନ୍ତୁ ବହୁତ କମ୍ ଜାଗା ଅଛି ଯେଉଁଠି ଆପଣ ବହୁତ ବଢ଼ିଆ ଭାବରେ ରହିପାରିବେ। ଆମେ ଚୌଦ୍ୱାର ପାଖରେ କିଲ୍ଲା ଡାଲିଯୋଡ଼ା ପାଖରେ ଅଛୁ। ଇଟ୍ସ ଅ ହେରିଟେଜ୍ ହୋମ୍ ଷ୍ଟେ, ଆଉ ହେରିଟେଜ୍ ହୋମ୍ ଷ୍ଟେ ଓଡ଼ିଶାରେ ବହୁତ କମ୍ ଜାଗାରେ ଅଛି। ଆଣ୍ଡ ଏଇ ଯେଉଁ ଜାଗାଟାରେ ଦେ ପ୍ରମୋଟ୍ ରେସ୍ପନ୍ସିବଲ୍ ଟୁରିଜମ୍। ଆମେ ଭିତରକୁ ଯିବା, ଦେଖିବା ଏ ଭିତରେ କ'ଣ କ'ଣ ସ୍ପେସ୍ ଅଛି, କ'ଣ କ'ଣ ଦେଖିବାକୁ ଅଛି, ଆଣ୍ଡ ଇଟ୍ସ ଆନ୍ ଅମେଜିଂ ପ୍ଲେସ୍ ଅନ୍ ଦ ଆଉଟସାଇଡ୍ ଆକନେଟ୍ ସେ ଭିତରେ ଯାଇକି ଦେଖିବା କ'ଣ ଅଛି। ମୋର ଫ୍ୟାମିଲି ଅଛନ୍ତି, ଆମେ ଅଛୁ ଓରିଜିନାଲି ୱେଷ୍ଟ ବେଙ୍ଗଲର କାଶୀପୁର ରାଜ ପରିବାରର। ମୋର ଗ୍ରେଟ୍ ଗ୍ରେଣ୍ଡ ଫାଦର ରାଜା ଜ୍ୟୋତି ପ୍ରସାଦ ସିଂହଦେଓ, ସେ ୱେଷ୍ଟ ବେଙ୍ଗଲରୁ ଆସି ଏଠାରେ ଏଇ ପ୍ରପର୍ଟିଟା ଜାଗାଟା କିଣିକିରି ତାଙ୍କର ଶିକାର କୁଠି ହିସାବରେ ଘରଟାକୁ କରାହୋଇଥିଲା। ପ୍ରାୟ 4,563 ଏକରର ଜଙ୍ଗଲ ରିଜର୍ଭ ଫରେଷ୍ଟ ସେ ଜଣେ ଜମିଦାରଠୁ କିଣିଥିଲେ, ଆଉ ଏ ଘରର ପ୍ରତିଷ୍ଠା କରି ଗୋଟେ ସମର ଶିକାର ଘର ହିସାବରେ କରାହୋଇଥିଲା। ଆମର ଏନ୍ସେଷ୍ଟ୍ରାଲ୍ ଘର ହେଉଛି ୱେଷ୍ଟ ବେଙ୍ଗଲ, ବଟ୍ 1931 ମସିହାରେ ସେ ଏଇଠି ଓଡ଼ିଶା ଆସି ଏ ଘରକୁ ନିର୍ମାଣ କରି ଏଇଟାକୁ ଆଜ୍ ଏ ପର୍ସନାଲ୍ ପ୍ରାଇଭେଟ୍ ରିଜର୍ଭ ଫରେଷ୍ଟ ଆଉ ଏ ଘର ସେ ରହୁଥିଲେ।
ଯେତେବେଳେ ଘରଟା ପ୍ରପର୍ଟିଟା ନିଆଗଲା 31ରେ 33ରେ ଘରଟା କମ୍ପ୍ଲିଟ୍ ହେଲା। ଆଉ ଆପଣ ଘରର ଷ୍ଟ୍ରକ୍ଚର୍ଟା ଦେଖିବେ କମ୍ପ୍ଲିଟ୍ଲି, ଏଇଟା ହେଉଛି ବ୍ରିଟିଶ୍ର ଆର୍କିଟେକ୍ଟ ମାର୍ଟିନ୍ ବର୍ନ କମ୍ପାନୀର ଡିଜାଇନ୍। କାହିଁକି ତାଙ୍କର ମୋଷ୍ଟ ଅଫ୍ ଦି ଆମର କାଲକାଟା ବା ୱେଷ୍ଟ ବେଙ୍ଗଲର ଘର ଗୁଡ଼ା ସବୁ ମେନ୍ କଣ୍ଟ୍ରାକ୍ଟର ମାର୍ଟିନ୍ ବର୍ନ ହିଁ ଥିଲା, ତେଣୁକି ବେସିକାଲି ଅଲଗା ରାଜବାଟୀର ଏଇ ଡିଜାଇନ୍ଟା ଟିକେ ଲିଟିଲ୍ ୱେଷ୍ଟର୍ଣ୍ଣାଇଜ୍ଡ, ମୋର ଲାଇକ୍ ଏ ମ୍ୟାନ୍ସନ୍। ଆପଣ ଯେ ଆର୍ଚ୍ଚ ୱିଣ୍ଡୋଜ୍ ଗୁଡ଼ା ଦେଖିବେ, ଯେ କଲର୍ଡ ଗ୍ଲାସେସ୍ ଗୁଡ଼ା ଦେଖିବେ, ସେଇଟା ହେଉଛନ୍ତି ମୋର ୱେଷ୍ଟର୍ଣ୍ଣାଇଜ୍ଡ ଷ୍ଟାଇଲ୍ରେ ବନା ହେଇଛି। ତ ତାପରେ ପରେ ପ୍ରତ୍ୟେକ ବର୍ଷ ଏଇ ଘଟଣା ଚାଲେ, ତାଙ୍କର ସିଏ ମାରା ପଡ଼ିଗଲେ 1938 ମସିହାରେ। ତାପରେ ମୋର ଗ୍ରାଣ୍ଡଫାଦର ଅଜିତ ପ୍ରସାଦ ସିଂ ଦେଓ ବା ତାଙ୍କର ବଡ଼ ଲାଇନ୍ର ଯିଏ ପୁଅ ଥିଲେ, ଯିଏ ରଜା ଶଙ୍କରୀ ପ୍ରସାଦ ସିଂ ଦେଓ, କଲ୍ୟାଣୀ ପ୍ରସାଦ ସିଂ ଦେଓ, ସେମାନେ ଆସିକରି ପ୍ରପର୍ଟିଟା ମ୍ୟାକ୍ସିମମ୍ ଏନ୍ଜୟ କରିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମଟା, ଶିକାର କାର୍ଯ୍ୟକ୍ରମ ଚାଲିଲା 72 ମସିହା ଯାକେ। 72 ମସିହାରେ ୱାଇଲ୍ଡ ଲାଇଫ୍ ଆକ୍ଟ ଆସିଲା, ୱାଇଲ୍ଡ ଲାଇଫ୍ ଆକ୍ଟ ଆସିଲା ଦରୁନ୍ ଆପଣଙ୍କର ଶିକାର ଟୋଟାଲି ବନ୍ଦ ହୋଇଗଲା, ଆଉ ରିଜର୍ଭ ଫରେଷ୍ଟଟା ଆମ ହାତରୁ ଚାଲିଗଲା ଗଭର୍ଣ୍ଣମେଣ୍ଟକୁ। ତାପରେ ନ୍ୟାଚୁରାଲି ପ୍ରପର୍ଟିର ଫଙ୍କସନ୍ କିଛି ରହିଲାନି, କାହିଁକି ଏଠି ଆଉ କୌଣସି ପ୍ରକାର ବିଜନେସ୍ ପ୍ରପୋଜିସନ୍ ତାଙ୍କର ନଥିଲା। ଇଟ୍ ୱାଜ୍ ପିଓରଲି ଏ ସମର୍ ପ୍ୟାଲେସ୍, ଫ୍ୟାମିଲି ନେଇକି ଆସିବେ ଏଠି 4-5 ମାସ ରହିବେ, ଗୋଟେ ଆମାଦ ପ୍ରମୋଦ ରହିବ, ଗୀତ ହେବ, ନାଚ ହେବ, ଶିକାର ହେବ, ଲୋକାଲ ରଜା ରାଜବାଡ଼ ଯେତିକି ଥିଲେ ତାଙ୍କର ଆମର ଆତ୍ମୀୟ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରାହୁଏ। ତ ଗୋଟେ ପାର୍ଟି ହାଉସ୍ ଟାଇପ୍ର ଥିଲା। ହେରିଟେଜ୍ ହୋମ୍ଷ୍ଟେ ମାନେ ସବୁ କଥାରେ ଏଠି ୱି କ୍ୟାନ୍ ସି ହେରିଟେଜ୍। ଏଇ ଖଟ ଦେଖନ୍ତୁ, ଏଇ ପଲଙ୍କ ଦେଖନ୍ତୁ, ଏଇ ଯେଉଁ ମିରର୍, ଏଭ୍ରିଥିଙ୍ଗ ଇଜ୍ ହେରିଟେଜ୍। ସେଥିପାଇଁ ଏଇ ଜାଗାରେ ରହିବା ପାଇଁ ବହୁତ ଭଲ ଲାଗିବ, ଆଉ ବହୁତ ଭଲ ଭାବରେ ମେଣ୍ଟେନ୍ କରି ରଖାଯାଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ ଅଫ୍ ଦ 15 ବେଷ୍ଟ ହୋମ୍ଷ୍ଟେଜ୍ ଏଇ କିଲ୍ଲା ଦାଲିଯୋଡ଼ାକୁ ଆଡ୍ଜଜ୍ କରାଯାଇଛି। ସୋ ଇଟ୍ସ ୱାନ୍ ଅଫ୍ ଦ ବେଷ୍ଟ 15 ହୋମ୍ଷ୍ଟେଜ୍ ଇନ୍ ଇଣ୍ଡିଆ ବାଇ ଆଉଟଲୁକ୍ ଟ୍ରାଭେଲର୍ ମ୍ୟାଗାଜିନ୍। ତେଣୁ 2012ରୁ ଆଜି ପର୍ଯ୍ୟନ୍ତ ଆମେ ଏଇଟାକୁ ଗୋଟେ ହେରିଟେଜ୍ ହୋମ୍ଷ୍ଟେ ଚଲାଉଛୁ। ପର୍ଯ୍ୟଟକ ବିଭିନ୍ନ ଜାଗାରୁ ଆସୁଛନ୍ତି, ବାହାରୁ ବି ଆସୁଛନ୍ତି, ବିଦେଶରୁ ବି ଆସୁଛନ୍ତି, ଆମ ଦେଶରୁ ବି ବହୁତ ଲୋକ ଆସୁଛନ୍ତି, ଯେଉଁମାନେ କି ଓଡ଼ିଶାକୁ ଅନୁଭବ କରିବା ପାଇଁ, ଓଡ଼ିଶାର କଲଚର୍ କ'ଣ, ଓଡ଼ିଶାର ଖାଦ୍ୟ କ'ଣ, ଓଡ଼ିଶାର ନେଚର୍ କ'ଣ, ସେଗୁଡ଼ାକୁ ଆମେ ଏଇଠି ତାକୁ ମାନେ ଉପଭୋଗ କରାଉଛୁ। ବେସିକାଲି ଆମର ହେରିଟେଜ୍ ଯେଉଁଟା ଆମେ ରନ୍ କରୁଛୁ, ଇଟ୍ ଇଜ୍ ଆବସୋଲ୍ୟୁଟଲି ରୁରାଲ୍ ଆଣ୍ଡ ନେଚର୍ ଟୁରିଜମ୍। ଆପଣ ଆସିକରି ଗୋଟେ ନ୍ୟାଚୁରାଲ୍ ଲିଭିଂରେ ରହିବେ, ଯେଉଁଠିକି ଆର୍ଟିଫିସିଆଲ୍ କିଛି ଆପଣ ଜାଣିପାରିବେନି। ଆମର ଟୋଟାଲ୍ ଖାଦ୍ୟ ଯେଉଁଟା ଆମେ ଦେଉଛୁ 100% ଓଡ଼ିଆ
डिशेस दिया होची आमर ट्रेडिशनल किछि फैमिली डिशेस आमे दोउचु आउ पैन इंडिया किछि फूड आमे दोउचु जेहेतु मोर वाइफ सेंट्रल इंडिया रो तो किछि फूड आमे सेंट्रल इंडिया रे भी दोउचु जेहेतु आम घर पाखरे मुंडाज बट बहुत आदिवासी रहउचंती ताकर भी किछि फूड आमे दोउचु तो बेसिकली गुटे लोक जेतले इठी आसीबो से गुटे नेचुरल ओडिसा रो कोन अछि तार उपभोग करि पारिबो। पाखरे जंगल रोची जोटा आमर पुनर जंगल थिला सेटा रे गुटे भलो एलिफेंट सैंक्चुअरी हेची आमी सेठी नेचर वॉकिंग करौचु गुटे बर्ड लाइफ बहुत विभिन्न प्रकार आपनकर पक्षी अछंती सेगुडा आमे देखि पारुचु बोटिंग भी किछि आमे डेवलप करुचु पाखरे गुटे जगाटे आमे वेटलैंड अछि छत्तीसा पाटो सेटार भी आमे बोटिंग रो आयोजन आस्ते आस्ते करुचु तेणु यही आठ दस वर्ष भितर आम बहुत किसी एक्टिविटी डेवलप करोटा कि लोक लोभन रोचे आ लोक आसिक गोटे राजप्रसाद भितरे लाइफ स्टाइल रही केमी लगे नॉर्मल लोक तो युवाक केवे भोग करना ना जो आमर थी तेणु आजिका डेट्रे धरतु गोटे नॉर्मल लाइफ लोक से भाव गोटे राज परिवार रो लाइफ केमी रो थ ତାଙ୍କର ରହନ ସହଣ କେମିତି ଥିବ ତାଙ୍କର ଖାଇବାର ପିଇବାର କେମିତି ଥିବ ତାଙ୍କର ଭିତରର ଘରରେ ରହିବାର ଦ୍ୟାଟ ଇଟସେଲ୍ଫ ଇଜ୍ ଏନ୍ ଆଟ୍ରାକ୍ସନ୍। चौद्वार आखपाखे आम गोटे हेरिटेज होम को गलु इनफैक्ट दैट्स अ हेरिटेज पैलेस इतने सुंदर नेचर देखिलु किंतु एक्सप्लोर ओडिशा रे आम एक्सप्लोर नुआ नुआ जिनस भी करूँ और बहुत पुराणा पुराणा जिनस भी एक्सप्लोर कलु आम आसी पहुँचु गोटे मंदिर पाखे ये मंदिरटा तैयारी करते सोमवंशी राजा मैंने इन 13th century AD मुझे मंदिर अच्छी से उत्तरेश्वर मंदिर आउे जो अष्टसभु मंदिर चौद्वार आखपाखे अच्छी इट इज वन अफ द ओल्डेस्ट इट्स अ ब्यूटिफुल मन्युमेंट ଏଇଠି ଆପଣ ଗୋଟେ ସ୍ପିରିଚୁଆଲ ଫିଲିଂ ବି ପାଇବେ ଆଉ ବହୁତ ସିନିକ୍ ଭ୍ୟୁ ବି ପାଇବେ। ଚୌଦ୍ୱାର ଆସିଲେ ଅଷ୍ଟଶମ୍ଭୁ ମନ୍ଦିର ସବୁ ଆଠଟା ମନ୍ଦିର ତ ଆପଣମାନେ ଯାଇପାରିବେନି କି ଯଦି ଇଚ୍ଛା କରିବେ ଯାଇପାରିବେ କିନ୍ତୁ ଉତ୍ତରେଶ୍ୱର ମନ୍ଦିର ନିଶ୍ଚୟ ଆସିବେ। ଇଟ୍ସ ଏ ବ୍ୟୁଟିଫୁଲ ପ୍ଲେସ୍। ସୋମବଂଶୀ ରାଜତ୍ୱ କାଳରେ ଏହି ଅଞ୍ଚଳ ବିକାଶର ଶୀର୍ଷରେ ପହଞ୍ଚିଥିଲା। ଏଠାର ଅଷ୍ଟଶମ୍ଭୁ ମନ୍ଦିର ପ୍ରସିଦ୍ଧି ଲାଭ କରିଥିଲା। ବିରାଟ ରାଜାଙ୍କ କନ୍ୟା ଉତ୍ତରାଙ୍କ ଅନୁରୋଧ କ୍ରମେ ଏଠାରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା ଯାହାର ନାମ ହେଉଛି ଉତ୍ତରେଶ୍ୱର। 1300 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ନିର୍ମାଣ କରାଯିବାର ଅନୁମାନ କରାଯାଏ। ଏହା ଏଠାର ସର୍ବପୁରାତନ ମନ୍ଦିର ବୋଲି କୁହାଯାଏ।
एक्सप्लोर ओडिशा रे आमे आसी पहुँचु बैद्येश्वर मंदिर रे। आउ बैद्येश्वर मंदिर पछपटे गोटे यूनिक वाटर बॉडी अछि। यूनिक वाटर बॉडी माने मु पछपटे देखुछ गोटे पोखरी भळिया अछि बट वेरी क्लीन वाटर। आउ एते सुंदर सुंदर माछ ता भितर अछि किंतु मु एबे बसिछि गोटे कुओ पाखरे। दिस कुओ इज वर्ल्ड फेमस। ए जो वेलटा कहीं ता कुओर हाइटा सब पानी हाइटा सब 4 फुट रुए एंड वी डोंट नो व्हाई एंड हाउ किंतु ता पानी रो जो हेल्थ बेनिफिट्स अच्छी इट्स फेमस वर्ल्ड ओवर। से लोक बाहर आसती पानी निहंती एंड कहती जे छोट पिलांकर भी पेट रोग थिले इट हैज सम बेनिफिट्स। तो पानी तो आम निश्चय पीवा किंतु ए यूनिक जगार यूनिक जिनसटा आम निश्चय जानवा इन एक्सप्लोर ओडिशा। मो पछपटे देखुंत गोटे वाटर बॉडी अच्छी गोटे पोखरी बट पोखरी एत सफा पोखरी आपड़ देखी ना सुंदर सुंदर माछ ब्यूटीफुल फिश। जोद्वार भितर एत सुंदर गड़ आत बढ़िया मेंटेन हो। महाभारत अनुसार विराट राजा राजधानी थिला ए विराट कटक। सोमवंशी राजा ए गड़ को तैयारी करते गड़र स्पेशलिटी हूँ ये गड़ भितर प्रवेश करने 4 द्वार थिला। से जगार नाँ हूँ चौद्वार। चौद्वार कटक जिले में अवस्थित यह सहर पछरे बहु कथा और किंवदंती रही। पुराण कहे महाभारत विराट राजा राजधानी थिला विराट कटक। विराट कटक मध्यकु प्रवेश करिबा पई गड़ प्राचीर रे 4 द्वार थिला। सोमवंशी शासन काल रे एही 4 द्वार विशिष्ट दुर्ग निर्माण करा जायथिला। गड़ चतुर्पार्श्वरे एक सुदीर्घ गड़ खाई खोला जायथिला। एही 4 द्वार विशिष्ट गड़ क्रमे चौद्वार नामरे परिचित हेला। चौद्वार रो प्राचीन नाम जजाति नगर। यह अंचल नदी बेष्टित होइथिबारु परवर्ती समय रे राजा नृपकेशरी यार ना रखिथिले वाराणसी कटक। मादलापांजी अनुसार 1230 ख्रीष्टाब्दरे तृतीय अनंग भीमदेव चौद्वारु निजर राजधानी वाराणसी को स्थानांतर करिथिले। माटीर महाकवि सारला दास एहाकु धर्मपुर भावे उल्लेख करछन्ति। एक्सप्लोर ओडिशा रे आम ओडिशार विभिन्न जगह जाऊ आउ वी सी द वंडर्स ऑफ नेचर मॉन्यूमेंट्स हेरिटेज किंतु आजिका एपिसोड रे कटक भुवनेश्वर पाखरे चौद्वार आम एत किछि देखिलु इन वन प्लेस। आम होम स्टे गोटे पैलेस स्टे देखिलु। वी सॉ दिस वंडरफुल डैम आउ मंदिर देखिलु। आउ राइट नाउ आई एम इन ब्यूटीफुल मॉन्यूमेंट। एही अंचल रे थिबा ऐतिहासिक कीर्तिराजी रो संधान लागि 2003 रु भारतीय प्रत्नतात्विक सर्वेक्षण संस्था पक्षरु एही अंचल रे खनन कार्य आरंभ करा जायथिला। खनन बेले बहु कीर्तिराजी तथा बौद्धिक स्तूप उद्धार करा जायथिला। किछि बासनकुसन अलंकार एवं ताम्र फलक मध्ये मिलिथिला। 54 एकर रगड़ी जमी रे विस्तृत विराट गादी को मध्ये भारतीय प्रत्नतात्विक सर्वेक्षण संस्था द्वारा संरक्षित अंचल भाबरे घोषणा करा जायछि। एक्सप्लोर ओडिशा नेक्स्ट एपिसोड रे आमे किछ नुआ जगह देखिबा किंतु आज का एपिसोड वाज एब्सोल्युटली अमेजिंग।
ओडिशा टूरिज्म प्रेजेंस एक्सप्लोर ओडिशा पावर्ड बाय आदित्य मोटर्स स्पेशल मोमेंट्स कैप्चर्ड बाय निकॉन।